ମୁଁ କହିଛି ମାନେ ସରକାର କହିଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ନିର୍ଯାସ ଆସିବ। ଅପେକ୍ଷା କରନ୍ତୁ, କାର୍ଯ୍ୟାନୁଷ୍ଠାନ ହବ। ଆମ ସରକାର ଜିରୋ ଦୁର୍ନୀତିର କଥା କହୁଛି। ଆପଣ ବର୍ତ୍ତମାନ ଆପଣଙ୍କ ହାତରେ କଲମ, ଆପଣଙ୍କ ହାତରେ ଆଇନ, ଆପଣ କରନ୍ତୁ, ତଦନ୍ତ କରନ୍ତୁ। ଗୋଟେ ମନ୍ତ୍ରୀ କେତେବେଳେ ଗୋଟେ ଗୋଟେ ଟପିକ ଉପରେ 15 ଦିନ 4 ଥର ମନ୍ତବ୍ୟ କେତେବେଳେ ଦିଏ, ଯାହାଦୁ ଯାହା ଜଣାପଡ଼ୁଛି। ଇଏ ବୋଧେ ଗଣମାଧ୍ୟମ ଚର୍ଚ୍ଚା ରହିବାକୁ ଚାହୁଁଛନ୍ତି। ପାଣ୍ଡିଆନଙ୍କ ବିରୋଧରେ ତଦନ୍ତ ନେଇ ମନ୍ତ୍ରୀଙ୍କ ଦୃଢ଼ୋକ୍ତି, ଭୈରବଙ୍କ ପାଇଁ ଓକିଲାତି କରି ଚ୍ୟାଲେଞ୍ଜ କଲେ ପ୍ରତାପ ଦେବ। ଲୋକଙ୍କ ଅପେକ୍ଷା କେବେ ସାମ୍ନାକୁ ଆସିବ ସତ? ବଢ଼ୁଛି ପାଣ୍ଡିଆନଙ୍କ ହେଲିକପ୍ଟର ବୁଲା ବିବାଦ। ବାବୁଙ୍କୁ ମହଙ୍ଗା ପଡ଼ିପାରେ ହେଲିକପ୍ଟର ବୁଲା, ପିକନିକ୍ ହିସାବ କରୁଛି ରାଜ୍ୟ ପରିବହନ ବିଭାଗ। ବିଭାଗୀୟ ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ଆସିବ ନିର୍ଯାସ, ଭୈରବଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ରାଜ୍ୟ ସରକାର। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ରାଜ୍ୟ ପ୍ରଶାସନ ଓ ରାଜନୀତିର ସବୁଠୁ ବିବାଦୀୟ ବ୍ୟକ୍ତିତ୍ୱ। ପୂର୍ବ ସରକାରରେ ସୁପର ସିଏମ୍ ସାଜି ରାଜ କରୁଥିଲେ, ବାବୁଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ଭଣ୍ଡାର ଖୋଲିଦେଇଥିଲେ ତତ୍କାଳୀନ ବିଜେଡି ସରକାର। ଅଭିଯୋଗ ଶୁଣାଣି ନାଁରେ ରାଜ୍ୟ ସାରା ହେଲିକପ୍ଟରରେ ବୁଲିଥିଲେ ପାଣ୍ଡିଆନ, ନିଜ ପଲିଟିକାଲ ଲଞ୍ଚିଂ ପାଇଁ ହଜାର ହଜାର ଲୋକଙ୍କୁ ବୁହାଇ କରୁଥିଲେ ସଭା ସମିତି। ନେତା ମନ୍ତ୍ରୀଙ୍କୁ ଟେଣ୍ଟ ବନ୍ଧାଇ 6 ମାସରେ 190 ସ୍ଥାନରେ କରିଥିଲେ ବିଶାଳ ସଭା। ବଡ଼ ବଡ଼ ଇଭେଣ୍ଟ ପାଇଁ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଥିଲା ପାଣି ଭଳି ଟଙ୍କା, ଏମିତିକି ନିଜ ବ୍ୟକ୍ତିଗତ କାମ ପାଇଁ ବି ସରକାରୀ ଟଙ୍କାରେ ହେଲିକପ୍ଟରରେ ବୁଲୁଥିଲେ ପାଣ୍ଡିଆନ, ଯାହାକୁ ନେଇ ରାଜ୍ୟବାସୀଙ୍କ ମନରେ ସୃଷ୍ଟି ହୋଇଥିଲା ସନ୍ଦେହ। ପାଣ୍ଡିଆନଙ୍କ ସଭା ସମିତି ଓ ହେଲିକପ୍ଟର ବୁଲା ପାଇଁ କେଉଁଠୁ ଆସୁଛି ଏତେ ଟଙ୍କା ବୋଲି ପ୍ରଶ୍ନ କରିଥିଲେ ଲୋକେ। କାହିଁକି ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚିଂ ପାଇଁ ରାଜ୍ୟ ରାଜକୋଷକୁ ଖାଲି କରିଦିଆଯାଉଛି ବୋଲି ଉଠିଥିଲା ପ୍ରଶ୍ନ। ଏବେ ଏସବୁର ଖୋଳତାଡ଼ ଆରମ୍ଭ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ମୁଁ କହିଛି ମାନେ ସରକାର କହିଛି, ଆପଣ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ନିର୍ଯାସ ଆସିବ। ଅପେକ୍ଷା କରନ୍ତୁ, କାର୍ଯ୍ୟାନୁଷ୍ଠାନ ହବ। ଆମ ସରକାର ଜିରୋ ଦୁର୍ନୀତିର କଥା କହୁଛି। ଦୁର୍ନୀତି ତ ଦୁର୍ନୀତି, ଦୁର୍ନୀତିର ଅନ୍ୟ କିଛି ଭାଷା ନାହିଁ। ଥରେ ଦୁର୍ନୀତି କଲେ ସେ ଦୁର୍ନୀତିର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହବା ଆବଶ୍ୟକ। ସେପଟେ ନିଜ ପଲିଟିକାଲ ଲଞ୍ଚିଂ ପାଇଁ ପାଣ୍ଡିଆନଙ୍କ ଜିଲ୍ଲା ବୁଲା ବିଜେଡି ପାଇଁ ମହଙ୍ଗା ହେବା ପରେ ବି କିଛି ଦଳୀୟ ନେତାଙ୍କ ଆଖି ଖୋଲି ନାହିଁ। ନିର୍ବାଚନ ବେଳେ ସବୁଠୁ ଅଧିକ ବିବାଦୀୟ ବ୍ୟକ୍ତିତ୍ୱ ହୋଇଥିଲେ ଭିକେ ପାଣ୍ଡିଆନ। ଭୈରବଙ୍କ ଉପରେ ଓଡ଼ିଆ ଲୋକଙ୍କ କ୍ରୋଧ ଚରମ ସୀମାରେ ପହଞ୍ଚିଥିଲା, ଯେଉଁଥିପାଇଁ 24 ବର୍ଷ ଶାସନ କରିବା ପରେ ବିଜେଡି ଏବେ ବିରୋଧୀ ଦଳରେ ବସିଛି। ତଥାପି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହୁଅନ୍ତୁ କି ଦଳର କିଛି ନେତାଙ୍କ, ପାଣ୍ଡିଆନ ପ୍ରେମ ଯାଉନି। ଦିନେ ଭୈରବଙ୍କ ପାଇଁ ଟ୍ରାଫିକ୍ ଜଗୁଆଳି ସାଜିଥିବା ପ୍ରତାପ ଦେବ ତଦନ୍ତ କଥା ଶୁଣି କେମିତି ଚିହ୍ନି ଉଠୁଛନ୍ତି ଦେଖନ୍ତୁ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଲିଖିତ ଆକାରରେ ଏବଂ ମୌଖିକ ପଢ଼ିକି ମଧ୍ୟ ଗୃହରେ ଷ୍ଟେଟମେଣ୍ଟ ରଖିଛନ୍ତି। ଏଇଟା ନୁଚା ହେଲା କେଉଁଠି କଥାଟା? ଆଇଦର ମାନ୍ୟବର ମନ୍ତ୍ରୀ ତାଙ୍କ ବିଭାଗର କାଗଜ ଦେଖୁନାହାନ୍ତି, ନଚେତ କେବଳ ଗଣମାଧ୍ୟମରେ ଚର୍ଚ୍ଚା ରହିବା ପାଇଁ କଥା କହୁଛୁ। ରାଜକୋଷକୁ ଲୁଟ୍ କରିଥିବା ତାମିଲ ବାବୁ ଭୈରବ ପାଣ୍ଡିଆନଙ୍କୁ ନେଇ ଓଡ଼ିଆ ଲୋକଙ୍କ ଭିତରେ ପ୍ରବଳ ଆକ୍ରୋଶ। ଦେଖିବାର କଥା, ନବୀନ ନିବାସରେ ଆତ୍ମଗୋପନ କରିଥିବା ପାଣ୍ଡିଆନଙ୍କୁ ଜେଲ୍କୁ ଟାଣି ପାରୁଛି କି ଆଇନର ହାତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ପ୍ରଦୀପ୍ତଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।